ମୁଁ ଗୋଟେ ଛୋଟ ବିୟୁଟି ପାର୍ଲରରେ ଜବ୍ କରୁଥିଲି, କିଛି ଜାଣିନଥିଲି। ମ୍ୟାଡ଼ାମ୍ ମୋତେ ସେଠୁ ନେଇ ଆସିଲେ, ଆସିଲା ପରେ 2-3 ବର୍ଷ ପରେ ମୋତେ ବହୁତ କିଛି ଶିଖାଇଛନ୍ତି। ଆଉ ବିୟୁଟିସିଆନ୍ ପରେ ବି ମୋତେ ମେକଅପ୍ ଆର୍ଟିଷ୍ଟ କରିଛନ୍ତି, 2 ଥର ଖଣ୍ଡେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ଦେଇଛନ୍ତି। ମୁଁ ତ ଏଠି ବହୁତ ଖୁସି। ମ୍ୟାଡ଼ାମ୍ ମୋ ପାଇଁ ବହୁତ କିଛି ଚିନ୍ତା ବି କରିଛନ୍ତି, ଫ୍ୟୁଚର୍ ପ୍ଲାନିଂ ବି କରିଛନ୍ତି। ଆଉ କ'ଣ କହିବି, ମୁଁ ଏଠି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ତ ମୁଁ 2 ଥର ପାଇସାରିଛି, ଆଉ କ'ଣ ଚିନ୍ତା କରୁଛନ୍ତି ମ୍ୟାଡ଼ାମ୍ ମୋ ପାଇଁ ଯାହା କରିବେ। Vajiram IAS Academy, citing offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.